ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ସଂସ୍କୃତି ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Raja Indradyumna, option B Birakishore Deba, option C Langula Narasingha Deba, option D Dibya Singh Deba. ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀର ରାଜା ଥିଲେ, ଯିଏକି ଭରତ ଏବଂ ସୁନନ୍ଦାଙ୍କ ପୁତ୍ର ଥିଲେ ଏବଂ ମହାଭାରତ ଅନୁସାରେ ସେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ କରିବା ପୂର୍ବରୁ ସେ ଏକ ବିଶାଳ ଅଶ୍ୱମେଧ ଯଜ୍ଞ ମଧ୍ୟ ଆୟୋଜନ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ କେତେ? ଅପସନ୍ ଏ 8.7 ଏକର, ଅପସନ୍ ବି 14.7 ଏକର, ଅପସନ୍ ସି 10.7 ଏକର, ଅପସନ୍ ଡି 12.7 ଏକର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10.7 ଏକର। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ସ୍ନାନ ମଣ୍ଡପର ଲମ୍ବ କେତେ? ଅପସନ୍ ଏ 70 ଫୁଟ, ଅପସନ୍ ବି 110 ଫୁଟ, ଅପସନ୍ ସି 170 ଫୁଟ, ଅପସନ୍ ଡି 76 ଫୁଟ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 76 ଫୁଟ। ସ୍କନ୍ଧ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ସ୍ନାନ ଉତ୍ସବର ସମାରୋହ କରିଥିଲେ। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ପରମ୍ପରା କିଏ ଆରମ୍ଭ କରିଥିଲେ? ଅପସନ୍ ଏ କପିଳେନ୍ଦ୍ର ଦେବ, ଅପସନ୍ ବି ଦିବ୍ୟସିଂହ ଦେବ, ଅପସନ୍ ସି ନରସିଂହ ଦେବ, ଅପସନ୍ ଡି ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ। 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଏହି ସୁନାବେଶ ପରମ୍ପରାକୁ ଆରମ୍ଭ କରାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ କିଏ? ଅପସନ୍ ଏ ଶ୍ରୀ ଗୁଣ୍ଡିଚାରାଣୀ, ଅପସନ୍ ବି ଅର୍ଦ୍ଧାଶିଣୀ ଦେବୀ, ଅପସନ୍ ସି ଚଣ୍ଡୀ ଦେବୀ, ଅପସନ୍ ଡି ଯଶୋଦା ଦେବୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଦ୍ଧାଶିଣୀ ଦେବୀ। ଏହି ମାଉସୀ ମା ମନ୍ଦିର ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅବସ୍ଥିତ। ଏହିଠାରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ପୋଡ଼ପିଠା ଖାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀଳଚକ୍ର କେଉଁ ଧାତୁରେ ନିର୍ମିତ? ଅପସନ୍ ଏ ସପ୍ତଧାତୁ, ଅପସନ୍ ବି ଅଷ୍ଟଧାତୁ, ଅପସନ୍ ସି ପଞ୍ଚଧାତୁ, ଅପସନ୍ ଡି ନବଧାତୁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟଧାତୁ। ଏହି ଅଷ୍ଟଧାତୁଟି ସୁନା, ରୂପା, ତମ୍ବା, ସୀସା, ଜିଙ୍କ, ଟିନ୍, ଲୁହା ଏବଂ ମର୍କୁରୀର ମିଶ୍ରଣ ଅଟେ। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଅପସନ୍ ଏ ହସ୍ତୀ ଦ୍ୱାର, ଅପସନ୍ ବି ଅଶ୍ୱଦ୍ୱାର, ଅପସନ୍ ସି ସିଂହଦ୍ୱାର, ଅପସନ୍ ଡି ବ୍ୟାଘ୍ର ଦ୍ୱାର। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହଦ୍ୱାର। ସିଂହଦ୍ୱାରଟି ଶ୍ରୀମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅବସ୍ଥାନ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ଜନ୍ମଦିନକୁ କେବେ ପାଳନ କରାଯାଏ? ଅପସନ୍ ଏ ଦେବସ୍ନାନ ପୂର୍ଣ୍ଣିମା, ଅପସନ୍ ବି ଦୋଳ ପୂର୍ଣ୍ଣିମା, ଅପସନ୍ ସି କୁମାର ପୂର୍ଣ୍ଣିମା, ଅପସନ୍ ଡି ରାକ୍ଷୀ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଗହ୍ମା ପୂର୍ଣ୍ଣିମା ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ? ଅପସନ୍ ଏ ଆଡ଼ପ ମଣ୍ଡପ, ଅପସନ୍ ବି ମୁକ୍ତି ମଣ୍ଡପ, ଅପସନ୍ ସି ସ୍ନାନ ମଣ୍ଡପ, ଅପସନ୍ ଡି କଲ୍ୟାଣ ମଣ୍ଡପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଡ଼ପ ମଣ୍ଡପ। ଏହି ମଣ୍ଡପକୁ ଅସ୍ଥାୟୀ ମଣ୍ଡପ ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ ଓଡ଼ିଶା ସରକାର ଗଜପତି ମହାରାଜଙ୍କ ଠାରୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ନେଇଥିଲେ? ଅପସନ୍ ଏ 1950 ମସିହାରେ, ଅପସନ୍ ବି 1955 ମସିହାରେ, ଅପସନ୍ ସି 1960 ମସିହାରେ, ଅପସନ୍ ଡି 1947 ମସିହାରେ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1960 ମସିହାରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଆପଣ ଯଦି ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।